ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା ଧିଙ୍ଗିରି ଛତୁର ତରକାରୀ। ଆଉ ଏଇଟା ପାରମ୍ପରିକ ପଦ୍ଧତିରେ ବନେଇବା, ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଥିଲା। ଆସନ୍ତୁ ଆମେ ବନେଇବା ଧିଙ୍ଗିରି ଛତୁର ତରକାରୀ। ତା ପାଇଁ ମୁଁ ଗୋଟେ ବଡ଼ ବହୁତ ପରିମାଣରେ ବନେଇବାର ଅଛି, ଗାଁରେ ଅଛି, ସେଥିଲାଗି ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ବନେଇବି ବୋଲି କୁଣ୍ଡରେ ହଳଦୀ ନେଲି। ତାପରେ ହଳଦୀ ଦେହରେ ଆମେ ଛତୁକୁ ପକେଇଦବା। ତାପରେ କ'ଣ କରିବା ନା ତାକୁ ଛତୁକୁ ଧୋଇବା। ଆଗେ ଛୋଟ ଛୋଟ ପିସ୍ କରିଦେବା। ତାପରେ ତାକୁ ଆମେ ଭଲ ଭାବରେ, ମୁଁ 2 ଥର ଧୋଇଥିଲି, ଦେଖେଇ ପାରିନି, କିନ୍ତୁ 2-3 ଥର ଧୋଇବାକୁ ପଡ଼ିବ। ଏମିତି ତାର ଛୋଟ ଛୋଟ ପିସ୍ କରାହବ। ସଇଲା ପରେ ତାକୁ ମୁଁ ଗୋଟେ ଥର ତାର ପାଣି ନିଗାଡ଼ି ଦେଇଥିଲି, ଯେଉଁଟା ମୁଁ ଦେଖେଇ ପାରିନି। ତାପରେ ଆଉ ଥରେ କୁଣ୍ଡରେ ପାଣି ନେଇକି ତାକୁ ଭଲ ଭାବରେ ଚକୁଡ଼ିକି ଧୋଇଥିଲି। ଏତେ ଚକୁଡ଼ି ସାରିଲା ପରେ ବି ବହୁତ ଛତୁରୁ ପାଣି ବାହାରେ, ତେଣୁ ତାକୁ 2-3 ଥର ଆପଣ ପାଣି ନିଗାଡ଼ିବେ। ମୁଁ ବହୁତ ପ୍ରେସରରେ ତାକୁ ଚୁପୁଡ଼ିଥିଲି। ତାପରେ ମୁଁ ଅଦା ନେଇଛି, ରସୁଣ, ଯେହେତୁ ବହୁତ ପରିମାଣରେ ଛତୁ ଥିଲା ମୁଁ ବେଶିକି ମସଲା ନେଇଛି। ଆଉ ମୁଁ ସବୁ ମସଲା ଦେଖେଇ ପାରିନାହିଁ। ଅଦା, ରସୁଣ, ଲଙ୍କା, ଆଉ ଗୋଟେ ଜାଗାରେ ମୁଁ ପିଆଜ ବି ବାଟିଥିଲି, ଯେଉଁଟାକି ମୁଁ ଦେଖେଇ ପାରିନି। ଆଉ ଗୋଟେ ଜାଗାରେ ମୁଁ ଖାଲି ସୋରିଷ ଆଉ ଜିରା ବାଟିଥିଲି। ମୁଁ ସବୁ ମସଲା ପ୍ରାୟ ଏଥିରେ ୟୁଜ୍ କରିଛି। ଛତୁ ନେବା, ଛତୁକୁ ଆମେ ଭାଜିବା। এই ଛତୁ ଭଜାଟା ବହୁତ ଟାଇମ୍ ନେଇଥିଲା, କାହିଁକିନା ବହୁତ ଛତୁରୁ ପାଣି ବାହାରିଥିଲା। ଛତୁକୁ ଆମେ ପକେଇବା, ଟିକେ ସାଙ୍କୁଡ଼ି ଗଲେ ଆଉ ଅଛି ଛତୁ ପକେଇଦେବି। ଲୁଣ, ହଳଦୀ ପକେଇକି ଆମେ ଛତୁକୁ ଭାଜିବା। ଛତୁଟା ଟିକେ ସାଙ୍କୁଡ଼ି ଗଲେ ତା ଦେହରୁ ବହୁତ ପାଣି ବାହାରିଲା, ଦେଖନ୍ତୁ। ସାଙ୍କୁଡ଼ି ଗଲେ ସେ କମିଯାଏ। ଦେଖନ୍ତୁ କେତେ ପରିମାଣରେ ପାଣି ବାହାରିଛି। ପ୍ରାୟ ମୋତେ ଅଧଘଣ୍ଟା ଲାଗିଥିଲା ଏ ପାଣିଟା କମିବା ପାଇଁ ବା ସବୁ ଶୁଖିଯିବା ପାଇଁ। ମାରିବା ପାଇଁ ତାକୁ ବହୁତ ଟାଇମ୍ ଲାଗିଥିଲା। ଛତୁଟା ଟିକେ ଭାଜି ହେଇଗଲା ପରେ ଆମେ ମାଟି ହାଣ୍ଡି ନେବା। ଏ ଛତୁ ତରକାରୀଟା ଆମେ ମାଟି ହାଣ୍ଡିରେ ବନେଇବା। ଆଉ ତା ଦେହରେ ଆମେ ତେଲ ଦେବା। ଯେହେତୁ ବହୁତ ଛତୁ ଅଛି, ଟିକେ ତେଲ ଅଧିକା ଦେବା। ଫାଷ୍ଟ ଆମେ ତା ଦେହରେ ପିଆଜ ବଟା ଦେବା, ଯେଉଁଟା ମୁଁ ଦେଖେଇ ପାରିନି। ପିଆଜଟାକୁ ମୁଁ 2ଟା ପିଆଜକୁ ବାଟିକି ଦେଲି। ପିଆଜ ଟିକେ ଗରମ ହେଇଗଲା ପରେ ଆମେ ଅଦା, ରସୁଣ, ଲଙ୍କାର ଯେଉଁ ପେଷ୍ଟ ବନେଇଥିଲି ତାକୁ ଦେବି। ଇଏ ଟିକେ ହେଇଗଲା ପରେ ମୁଁ ସୋରିଷ ଜିରାର ଗୋଟେ ପେଷ୍ଟ ବନେଇଛି। ଆଉ ଟିକେ କଞ୍ଚା ଲଙ୍କା ଦେଇକି ମୁଁ ସେଇ ପେଷ୍ଟଟା ବନେଇଛି। ଲୁଣ ଦେବା ଆଉ ହଳଦୀ। ଲୁଣ, ହଳଦୀ ଦେଇ ସାରିଲା ପରେ ଆମେ କ'ଣ କରିବା ନା ତା ଦେହରେ ଟମାଟୋ ପକେଇଦେବା। ଟମାଟୋ ପକେଇକି ତାକୁ କଷିବା। ଟିକେ ହେଇଗଲା ପରେ ଆମେ ସୋରିଷ, ଜିରା ଆଉ ଲଙ୍କାର ଯେଉଁ ପେଷ୍ଟ ରଖିଥିଲେ ତାକୁ ବି ଦେବା। ଦେଇକି ଭଲ ଭାବରେ ତାକୁ କଷିବା। ତେଲ ଛାଡ଼ିଗଲେ ବା ତେଲ ଉପରେ ଦେଖାଗଲେ, ମସଲାଟା ହେଇଗଲେ ଆମେ ଭାଜିକି ରଖିଥିବା ଛତୁକୁ ପକେଇବା। ଭାଜିକି ରଖିଥିବା ଛତୁକୁ ପକେଇଲି। ସବୁଯାକ ଛତୁକୁ ଆମେ ପକେଇଦେବା। ପକେଇକି ଆମେ ମିଶେଇଦେବା ଭଲ ଭାବରେ। ଏବେ କ'ଣ କରିବା ନା ଆମେ ପାଣି ଦେବା।
ସବୁ ଛତୁ ପକେଇଦବା। ତାପରେ ଆମେ କ'ଣ କରିବା ନା ଆମ୍ବୁଲ 5 ଖଣ୍ଡ ପକେଇବା। ଯେହେତୁ ଟିକେ ବହୁତ ଛତୁ ଅଛି 5 ଖଣ୍ଡ ପକେଇବେ। ଆଉ ପାଣି ଦେଇକି ତାକୁ ଭଲ ଭାବରେ ଢାଙ୍କି ଦେବେ। ଗୋଳି ଗାଳିକି ତାକୁ ଟିକେ ସିଝିବାକୁ ଚୁଲିରେ ଛାଡ଼ିଦବା। ଆଉ ଟିକେ ପାଣି ଦବା। ତାକୁ ଭଲ ଭାବରେ ମିଶେଇବା। ଯେହେତୁ ହାଣ୍ଡିଟା ଛୋଟ ଅଛି ଟିକେ କଷ୍ଟ ହେଉଛି ମିଶେଇବା ପାଇଁ। ତାପରେ ତାକୁ ଢାଙ୍କି ଦେବା। ଏବେ ଦେଖନ୍ତୁ ଆମର ପ୍ରାୟ ସିଝିଗଲା ଛତୁ। ଇଏ ଆମର ପ୍ରସ୍ତୁତ ହେଇଗଲା ଧିଙ୍ଗିରି ଛତୁର ତରକାରୀ। ତାପରେ ଆମେ ଟିକେ ଗରମ ମସଲା ପକେଇଦବା ଲାଷ୍ଟକୁ। ଆଉ ଆମର ଏବେ ଫାଇନାଲି ପ୍ରସ୍ତୁତ ହେଲା ଧିଙ୍ଗିରି ଛତୁର ତରକାରୀ। ଏଇଟା ଭେଜିଟେରିଆନ ପାଇଁ ବହୁତ ଭଲ ରେସିପି। ଜୟ ଜଗନ୍ନାଥ।